ଜୟ ଜଗନ୍ନାଥ ବନ୍ଧୁଗଣ ବନ୍ଧୁଗଣ ଉଣେଇଶ ସେପ୍ଟେମ୍ବର ଦୁଇହଜାର ତେଇଶ ମଙ୍ଗଳବାର ଦିନ ପଡ଼ୁଅଛି ପବିତ୍ର ଗଣେଶ ଚତୁର୍ଥୀ ଏହି ଗଣେଶ ଚତୁର୍ଥୀ ଦିନଠାରୁ ଏହି ପାଞ୍ଚ ଗୋଟି ରାଶିର ଭାଗ୍ୟ ବଦଳିବାକୁ ଯାଉଅଛି ଦୀର୍ଘ ପାଞ୍ଚଶହ ବର୍ଷ ପରେ ଗ୍ରହରେ ବନୁଅଛି ଅଦ୍ଭୁତ ମହା ସଂଯୋଗ ଯାହାଫଳରେ ଏହି ପାଞ୍ଚ ଗୋଟି ରାଶିର ଭାଗ୍ୟ ଚମକିବାକୁ ଯାଉଅଛି ଏମାନଙ୍କ ଜୀବନ ଖୁସିପୂର୍ଣ୍ଣ ହେବାକୁ ଯାଉଅଛି ବନ୍ଧୁଗଣ ଆପଣଙ୍କୁ କହି ରଖୁଛୁ ଯେ ଏହି ପରିବର୍ତ୍ତନ କାରଣରୁ କିଛି ରାଶିମାନଙ୍କ ପାଇଁ ଏହି ସମୟ ବିଶେଷ ଶୁଭ ହେବାକୁ ଯାଉଅଛି ଯାହାର ଫାଇଦା ଯଦି ଏବେ ଉଠାଇବାକୁ ଚାହୁଁଛନ୍ତି ତେବେ ଆପଣ ଉଠାଇ ପାରନ୍ତି କାରଣ ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟ ବିଶେଷ ଭାବରେ ଶୁଭ ଅଟେ ଏହି ସମୟରେ ସବୁ କାର୍ଯ୍ୟ ଏମାନଙ୍କର ଅନୁକୂଳ ରହିବ ଏହି ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ଭଗବାନ ଗଣେଶଙ୍କର ବିଶେଷ ଭାବରେ କୃପା ହେବାକୁ ଯାଉଅଛି ଏହି ରାଶିର ଲୋକଙ୍କର ଏହି ଗଣେଶ ପୂଜା ଦିନଠାରୁ ଆରମ୍ଭ ହେବାକୁ ଯାଉଅଛି ଶୁଭ ଦିନ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସେହି ରାଶିମାନଙ୍କ ବିଷୟରେ କହିବୁ ଯାହା ପାଇଁ ଏବେ ଖରାପ ସମୟ କମ୍ ହେବାକୁ ଯାଉଅଛି ଏବଂ ଭଲ ସମୟର ଆରମ୍ଭ ହେବାକୁ ଯାଉଅଛି ଏହି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟର ଉଦୟ ସମୟ ଆସିବାକୁ ଯାଉଅଛି ବନ୍ଧୁଗଣ କହି ରଖୁଛୁ ଯେ ଏହି ରାଶିମାନଙ୍କର ଅଚାନକ ଧନ ଲାଭର ପ୍ରବଳ ଯୁଗ ବନୁଅଛି ଛାତ୍ରମାନେ ପରୀକ୍ଷାରେ ସଫଳତା ହାସଲ କରିବେ ଚାକିରୀ କ୍ଷେତ୍ରରେ କରିଥିବା ଚେଷ୍ଟାରେ ମଧ୍ୟ ଆପଣ ସଫଳ ରହିବେ କାର୍ଯ୍ୟକ୍ଷେତ୍ରରେ ଆପଣ କୌଣସି ଯାତ୍ରାରେ ଯାଇପାରନ୍ତି ଯାହାକି ଆପଣଙ୍କ ପାଇଁ ଅଧିକ ଲାଭଦାୟକ ହେବ ଚାକିରୀ କ୍ଷେତ୍ରରେ ଆପଣଙ୍କର ପଦୋନ୍ନତିର ଲାଭ ରହିଛି କିଛି ଅଧିକାରୀମାନଙ୍କର ଆପଣଙ୍କ ପ୍ରତି ମଧ୍ୟ ସହଯୋଗ ପ୍ରାପ୍ତ ହେବ ଏହି ରାଶିର ବ୍ୟକ୍ତିମାନଙ୍କୁ ବହୁତ ଶୀଘ୍ର ରୋଜଗାର ମିଳିବାକୁ ସଂକେତ ମିଳୁଛି ଗଣେଶଙ୍କ କୃପାରୁ ଆପଣ ଯଦି କିଛି ବେପାର ଆରମ୍ଭ କରିବାକୁ ଚାହୁଁଛନ୍ତି ଏବଂ ଯଦି କୌଣସି ବ୍ୟକ୍ତିଙ୍କୁ ନିଜ କାର୍ଯ୍ୟରେ ଭାଗିଦାର କରିବାକୁ ଚାହୁଁଛନ୍ତି ତେବେ ଏହା କରିବା ପୂର୍ବରୁ ସମସ୍ତ ପ୍ରକାରର ଦିଗରୁ ଏହା ଠିକ୍ ଭାବରେ ଯାଞ୍ଚ କରି ନିଅନ୍ତୁ ଏବଂ ସବୁ ଜାଗାରେ ଆପଣ ସାବଧାନ ଏବଂ ସତର୍କ ରୁହନ୍ତୁ ଏହା ସହିତ ଆପଣ ଲମ୍ବା ଯାତ୍ରା ପାଇଁ ସଜାଗ ହୋଇପାରନ୍ତି ଯାହାକି ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ ବ୍ୟାପାରରେ ଆପଣଙ୍କୁ ସବୁଆଡ଼ୁ ସଫଳତା ମିଳିବ ଏବେ ଚାଲନ୍ତୁ ଜାଣିବା ସେହି ରାଶିମାନଙ୍କ ବିଷୟରେ ତେବେ ସେହି ରାଶି ବିଷୟରେ ଜାଣିବା ଆଗରୁ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ତଳେ ଥିବା କମେଣ୍ଟ ବକ୍ସରେ ଜୟଶ୍ରୀ ଗଣେଶ ଅବଶ୍ୟ ଲେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଅବଶ୍ୟ ସବସ୍କ୍ରାଇବ୍ କରନ୍ତୁ ଏବେ ଚାଲନ୍ତୁ ଜାଣିବା ସେହି ରାଞ୍ଚଟି ରାଶି କ'ଣ ତେବେ ପ୍ରଥମ ରାଶିଟି ହେଲା ବୃଷ ରାଶି କହି ରଖୁଛୁ ଯେ ବୃଷ ରାଶିର ଭାଗ୍ୟ ଏବେ ଅଚାନକ ଭାବରେ ଚମକିବାକୁ ଯାଉଅଛି ଏହି ରାଶିର ଭାଗ୍ୟରେ ଅନେକ ଖୁସି ଆସିପାରେ ଏହି ରାଶିର ବ୍ୟକ୍ତିମାନେ ଏବେ ସଫଳ ଜୀବନ ବ୍ୟତୀତ କରିବେ ଏମାନଙ୍କର ଧନ ଦୌଲତରେ ବୃଦ୍ଧି ହେବାକୁ ଯାଉଅଛି ଏମାନଙ୍କ ଜୀବନରେ ଏବେ ଖରାପ ସମୟ ସମାପ୍ତ ହେବାକୁ ଯାଉଅଛି ଯାହାଫଳରେ ଏହି ରାଶିଙ୍କୁ କେବଳ ଏବେ ଲାଭ ହିଁ ଲାଭ ହେବ ଏମାନଙ୍କ ଜୀବନରେ ଏବେ ସବୁ ସମସ୍ୟା ପ୍ରଭୁ ଗଣେଶଙ୍କ କୃପାରୁ ଦୂର ହେବାକୁ ଯାଉଅଛି ଏହି ରାଶିର ଲୋକ ଏବେ ଗୋଟିଏ ସଫଳ ଜୀବନ ଅତିବାହିତ କରିବେ ତେବେ ଆପଣ ପ୍ରଭୁ ଗଣେଶଙ୍କର ଆରାଧନା କରନ୍ତୁ ଏହା ଆପଣଙ୍କ ପାଇଁ ସବୁଠାରୁ ଭଲ ହେବ ଏବେ ଚାଲନ୍ତୁ ଜାଣିବା ଦ୍ୱିତୀୟ ରାଶିଟି ସମ୍ପର୍କରେ ଦ୍ୱିତୀୟ ରାଶିଟି ହେଲା କନ୍ୟାରାଶି ଭି ରଖୁଛୁ ଯେ ବହୁତ ଦିନ ପରେ ଏବେ କନ୍ୟାରାଶିର ଲୋକମାନଙ୍କ ଜୀବନରୁ ଖରାପ ସମୟ ସମାପ୍ତ ହେବାକୁ ଯାଉଅଛି ଯାହାଫଳରେ ଏହି ରାଶିର ଲୋକମାନଙ୍କୁ ବହୁତ ବଡ଼ ସଫଳତା ପ୍ରାପ୍ତ ହେବ ଏମାନଙ୍କର ଭାଗ୍ୟ ଚମକିବାକୁ ଯାଉଛି ପାଠ ପଢ଼ୁଥିବା ପିଲାମାନଙ୍କର ରେଜଲ୍ଟ ବହୁତ ଭଲ ଆସିବ ଏମାନଙ୍କର ପରିଶ୍ରମ ଏବେ ଭଲ ଫଳ ଦେବ ତଥା ବ୍ୟାପାର ବାଣିଜ୍ୟରେ ଏମାନଙ୍କୁ ଭଲ ସଫଳତା ମିଳିବାର ଯୋଗ ବନୁଅଛି ଏହି ସମୟ ଏମାନଙ୍କ ପାଇଁ ଶୁଭ ରହିଛି ପ୍ରଭୁ ଶ୍ରୀ ଗଣେଶଙ୍କର ଆରାଧନା କଲେ ଆପଣଙ୍କର ସମସ୍ତ ସମସ୍ୟାର ଅନ୍ତ ହେବ ଏବେ ଚାଲନ୍ତୁ ଜାଣିବା ତୃତୀୟ ରାଶିଟି ସମ୍ପର୍କରେ ତୃତୀୟ ରାଶିଟି ହେଲା ସିଂହ ରାଶି କହି ରଖୁଛୁ ଯେ ଏହି ସମୟରେ ହେବାକୁ ଥିବା ପରିବର୍ତ୍ତନ ଆପଣଙ୍କ ପାଇଁ ବହୁତ ଖାସ୍ ହେବ ଆପଣଙ୍କ ଦ୍ୱାରା କରାଯାଇଥିବା ଆର୍ଥିକ ଯୋଜନା ଏବେ ସଫଳ ହେବ ବ୍ୟାପାରରେ ଆପଣଙ୍କୁ ଶୁଭ ପରିଣାମ ମିଳିବାର ଯୋଗ ବନୁଅଛି আপন মনার এবে অধিক যোজনা পারে। আপনার আপনার সবু যোজনা ভাবরে পূরণ করবে যা কি আপনার অধিক লাভকারী সিদ্ধ হব সমাজের আপনার সম্মান বড় আপনার সফলতা নিশ্চিন্ত প্রাপ্ত হব আপনার জীবনরে শক্তিগুড়ি কর এবে অন্ত ঘটবে তে এবার চালু জাঁয়া চতুর্থ রাশি সম্পর্কের ଚତୁର୍ଥ ରାଶିଟି ହେଉଛି ତୁଳା ରାଶି କହି ରଖୁଛୁ ଯେ ଆପଣଙ୍କୁ ପରିବାରର ସହଯୋଗ ମିଳିବ ଘରକୁ କୁଣିଆମାନଙ୍କର ଆଗମନ ମଧ୍ୟ ହେବ ଦାମ୍ପତ୍ୟ ଜୀବନ ଆପଣଙ୍କର ଅନୁକୂଳ ମଧ୍ୟ ହେବ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ପ୍ରତି ଧ୍ୟାନ ବଢ଼ିବ ଚାକିରୀ ପାଇଁ ପ୍ରସ୍ତାବ ଆସିବାରେ ଯାହା ଆପଣଙ୍କ ପାଇଁ ବହୁତ ଅନୁକୂଳ ହେବ ଧନ କମାଇବାର ଆପଣଙ୍କୁ ନୂଆ ନୂଆ ଅବସର ପ୍ରାପ୍ତ ହେବ ଆପଣଙ୍କର ଜୀବନରେ ଅପାର ଖୁସି ଆସିବ ପୁରୁଣା ଉଦ୍ଧାର ଦେଇଥିବା ଧନ ଆପଣଙ୍କ ପାଖକୁ ପୁଣି ଫେରିବ ଏହା ସହିତ ଆର୍ଥିକ ସ୍ଥିତିରେ ଆପଣଙ୍କର ସୁଧାର ଆସିବ କାରବାରରେ ବା ବ୍ୟାପାରରେ ଆପଣଙ୍କର ଉନ୍ନତି ମିଳିବ ଆପଣଙ୍କର ଥିବା ପୁରୁଣା ଧାର ଉଦ୍ଧାର ବା କରଜରୁ ଆପଣଙ୍କୁ ସମ୍ପୂର୍ଣ୍ଣ ମୁକ୍ତି ମିଳିବ ଆପଣଙ୍କୁ ଆପଣଙ୍କର ମନ ଚାହୁଁଥିବା ପ୍ରେମ ଏହି ସମୟରେ ମିଳିବ ଯାହାଫଳରେ ଆପଣଙ୍କର ଜୀବନ ଖୁସିପୂର୍ଣ୍ଣ ହୋଇ ଉଠିବ ଏବେ ଚାଲନ୍ତୁ ଜାଣିବା ପଞ୍ଚମ ରାଶି ବା ଶେଷ ରାଶିଟି ସମ୍ପର୍କରେ ତେବେ ଶେଷ ରାଶିଟି ହେଉଛି କୁମ୍ଭ ରାଶି ଏହି ରଖୁଛୁ ଯେ ଆପଣଙ୍କୁ ଜୀବନରେ ସଫଳତା ହାସଲ କରିବାର ଆପଣଙ୍କୁ ଏବେ ଆଉ କେହି ବି ଅଟକାଇ ପାରିବେ ନାହିଁ କାରଣ ଆପଣଙ୍କ ଉପରେ ପ୍ରଭୁ ଗଣେଶଙ୍କର କୃପା ଦୃଷ୍ଟି ଅଧିକ ରହିବ ସଚ୍ଚା ମନରେ ପ୍ରଭୁ ଗଣେଶଙ୍କର ଆରାଧନା କରି আরম্ভ করে কাজ নিশ্চিত ভাবে আপনার সফলতা প্রদান করব লগাতার ভাব চেষ্টা আপনার ভাগ্য বদলাই পরি সাব্যস্ত হেব আপনার কাহি কথায় পরিচালিত হই কৌশি মহত্বপূর্ণ কথার ফসলা করতু না কার্যক্ষেত্র এবং অফিসে নিজের ভবিষ্যৎ প্রতি নিজক বহুত উৎসা অনুভব করবে ନୂଆ ନୂଆ ଆଇଡ଼ିଆ ଶିଖିବାର ଆପଣଙ୍କୁ ମୌକା ମିଳିବ ବଜାରରେ ନିବେଶ କରିଥିବା ପଇସାରେ ଆପଣଙ୍କୁ ବଡ଼ ମାତ୍ରାରେ ଲାଭ ପ୍ରଦାନ ହେବାର ସମ୍ଭାବନା ବନୁଅଛି ତେବେ ବନ୍ଧୁଗଣ ଆପଣଙ୍କର ଯଦି ଏଥିମଧ୍ୟରୁ କୌଣସି ବି ରାଶି ହୋଇଥାଏ ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀ ଗଣେଶ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଆଉ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରି ତଳେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ବଟନ୍କୁ ପ୍ରେସ୍ କରନ୍ତୁ ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ ଧନ୍ୟବାଦ